ଅସହାୟଙ୍କୁ ସହାୟତା କଲେ ପାଟକୁରାର ଯୁବ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ରାଉତ। ସ୍ୱରୂପ ଓଡ଼ିଆ ଷ୍ଟେଟ୍ ଲେବଲ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ଅତିରିକ୍ତ ସମ୍ପାଦକ ଦାୟିତ୍ୱ ତୁଲାଇଥିବା ବେଳେ ସେ ଆଗାମୀ 2024 ନିର୍ବାଚନରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ପୂର୍ବରୁ ପରିପ୍ରକାଶ କରିଥିଲେ। ତେଣୁ ସେ ଦୀର୍ଘ 3 ବର୍ଷ ହେବ ଲୋକ ସେବାରେ ନିଜକୁ ନିୟୋଜିତ କରି ଅଞ୍ଚଳବାସୀଙ୍କ ସମସ୍ୟା ଶୁଣିବା ସହ ଯଥାସାଧ୍ୟ ସହାୟତା ଯୋଗାଇଥାନ୍ତି। ପ୍ରତି ମାସରେ ସେ ଗରିବ ଲୋକଙ୍କୁ ନିଜ ସଂସ୍ଥା ମାଧ୍ୟମରେ ଖାଦ୍ୟ ସାମଗ୍ରୀ ଓ ରାସନ ସାମଗ୍ରୀ ଯୋଗାଇଥାନ୍ତି। ତେବେ ଚଳିତ ମାସରେ ମଧ୍ୟ ସ୍ୱରୂପ ନିଜ ଚେଷ୍ଟାରେ ଭଗବାନପୁର ଅଢ଼ଙ୍ଗା ଅଞ୍ଚଳର ଏକାଧିକ ଗରିବ ଓ ଅସହାୟ ପରିବାରଙ୍କୁ 1 ମାସର ଖାଦ୍ୟ ଓ ରାସନ ସାମଗ୍ରୀ ଯୋଗାଇଛନ୍ତି। ନେତା ହେବା ପାଇଁ ଇଚ୍ଛୁକ ଥିବା ସ୍ୱରୂପ କେବଳ ନିଜର ପ୍ରଚାର ପ୍ରସାର ନକରି ଲୋକଙ୍କ ସେବା କରି ନିଜ ଲକ୍ଷ୍ୟ ହାସଲ କରିବେ ବୋଲି କହିଛନ୍ତି। ତେବେ ପାଟକୁରା ଅଞ୍ଚଳର ଗରିବ ଲୋକଙ୍କ ବନ୍ଧୁଟିଏ ଭଳି ସେ ସମସ୍ତଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇ ନିଜ ବଡ଼ ନେତାର ପରିଚୟ ଦେଇଛନ୍ତି। ଯେଉଁଠି ପ୍ରଶାସନ ପହଞ୍ଚି ପାରୁନାହିଁ ସେଠି ସ୍ୱରୂପ ନିଜ ପ୍ରଚେଷ୍ଟାରେ ଗରିବ ଅସହାୟଙ୍କୁ ନିଜ ସଂସ୍ଥା ମାଧ୍ୟମରେ ସହାୟତା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି। ଆମର ମିନିମମ୍ ଆମେ ବର୍ଷେରୁ 2 ବର୍ଷ ହେବ ଆମେ ପ୍ରତି ମାସରେ ଆମର ଯେଉଁମାନେ ଲେବର ଅଛନ୍ତି ମେମ୍ବର ଅଛନ୍ତି ତାଙ୍କର ଯାହାର ସ୍ୱାମୀ ଡେଥ୍ କରିଯାଇଛି କି ଆମର ଗରିବ ଲୋକ ଯେଉଁମାନେ ଅଛନ୍ତି ମାନେ ଚଳିବାକୁ ନାହାନ୍ତି କି ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି ଆମେ ତାଙ୍କୁ ମାନେ ଟୋଟାଲ ପ୍ରତି ମାସରେ ଗ୍ରୋସରୀ ଫ୍ରି କରୁଛୁ। ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛୁ ଗାର୍ମେଣ୍ଟ ମେଡ଼ିସିନ ଏ ଯେଉଁ ସବୁ ଜିନିଷ ଫ୍ରି କରିବା ଲାଗି ଯେଉଁଟା ଯେ ଆମ ସୋସାଇଟି ତରଫରୁ ମାନେ ଲେବର କୋଅପରେଟିଭ ସୋସାଇଟି ତରଫରୁ ଲେବରମାନଙ୍କୁ ଫ୍ରି କରିବାଯାଉଛୁ। ଆମେ ଅଟା ତେଲ ଚିନି ଡାଲି ଠାରୁ ଆରମ୍ଭ କରି ଗ୍ରୋସରୀର ଯେତେ ମସଲା ମସଲି ଯେଉଁ ଆଇଟମ୍ ବି ରହୁଛି ଆମେ ଏବେ ଫାର୍ଷ୍ଟ ଟାଇମ୍ ଗ୍ରୋସରୀ ଉପରେ ତାଙ୍କ ପାଇଁ ଲାଗୁ କରିଛୁ। ଆମେ ବି ମାନେ ସବୁ ପିଲା ଚାହୁଁଛନ୍ତି ଆମର ଓଡ଼ିଶାର ଯେତେ ବି ପିଲା ଆମର ଏମ୍ପ୍ଲୟ ଅଛନ୍ତି ସମସ୍ତେ ଚାହୁଁଛନ୍ତି କି ଟୋଟାଲ ଲେବର ସୋସାଇଟି ଆହୁରି ଆଗକୁ ଯାଉ କାଲି ସକାଳକୁ ମାନେ ଟୋଟାଲ ଭଗବାନ ଦୟାରୁ ଆମର ଲକ୍ଷ୍ୟ ରହିଛି ଯେ ଆମେ ରାମ ରାଜ୍ୟ କରିବାକୁ ଯାଉଛୁ। ଯେଉଁ ଜିନିଷ ଆମେ ଓଡ଼ିଶାକୁ କରିବାକୁ ଯାଉଛୁ ତାପରେ ସାରା ଭାରତକୁ ହିଁ କରିଦେବୁ। ସୌରଭ ରାଉତ ଲେବର ସୋସାଇଟି ତରଫରୁ ମୁଁ ବହୁତ କିଛି ଜିନିଷ ପାଇଛି ଭଗବାନ ପାଖରେ ପ୍ରାର୍ଥନା କରୁଛି ଏ ଜିନିଷ ଆଗକୁ ଆହୁରି ଯାଉ। ଆମେ ତା ସାଜେ ସ୍ୱାମୀ 1.5 ବର୍ଷ ହେଲେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋର ଦିଦିର 2 ଛୁଆ ସେ କେମିତି ମଣିଷ ହେବେ ଆମେ କେମିତି ଚଳିବୁ ଆଉ ସେଥିପାଇଁ ସୌରଭ ସାର୍ ଆମକୁ ସହଯୋଗ ସାହାଯ୍ୟ କରୁଛନ୍ତି। ଲେବର ସୋସାଇଟି ତରଫରୁ ଆମେ ଆହୁରି ଆଗକୁ ଚାଲୁ କେମିତି ଆଗକୁ ଆହୁରି ବଢ଼ିବ ତା ପାଇଁ ଇନ୍ଦିରା ଆବାସ ଭଲମନ୍ଦ ସହଯୋଗ ମିଳିଲେ ମୁଁ ଆହୁରି ଆଗକୁ କିଛି ପାଇବି କିଛି ବି ଖୁସି ହେବି ମୋ ଛୁଆ 2 ବି ଆଗକୁ ଆହୁରି ଭଲରେ କେମିତି ବଞ୍ଚିବେ କେମିତି ଆହୁରି ଆଗକୁ ଆହାର କେମିତି ପାଇବୁ ଜୀବନ କେମିତି 3 ପ୍ରାଣୀ ଜୀବନ କେମିତି ବଞ୍ଚିବେ ସେଥିପାଇଁ ମୁଁ ସ୍ୱରୂପ ସାର୍ଙ୍କୁ ଧନ୍ୟବାଦ ଦେଉଛି। ତାଙ୍କ ସୁସାଇଡ଼ ବି ଆଉ ଆଗକୁ ଚାଲୁ ଠାକୁର ଜଗନ୍ନାଥ ମାଗରେ ପ୍ରାର୍ଥନା କରୁଛି ଆଉ ତୁ ଭର୍ତ୍ତି ଉନ୍ନତି ହଉ ସେ ଆହୁରି 10 ଜଣଙ୍କୁ ଆହୁରି ଲକ୍ଷ ଲକ୍ଷ ଲୋକଙ୍କୁ ବି ସାହାଯ୍ୟ କରନ୍ତୁ ଠାକୁର ଦେହରୁ ସେମିତି ବହୁତ ଉନ୍ନତି କରିସାରନ୍ତୁ। ବ୍ୟୁରୋ ରିପୋର୍ଟ ସଂସ୍ଥା ଟିଭି।